ଆଜ୍ଞା ନମସ୍କାର। ମୁଁ 25 ବର୍ଷ ହେଲାନି ପ୍ରଥମ ଥର ଓଡ଼ିଶା ଆସିଥିଲି ମୋ PhD କରିବା ପାଇଁ। ସେତେବେଳେ ମୁଁ ଓଡ଼ିଆ ଭାଷା ଶିଖିଥିଲି। ବହୁତ ଖୁସି ଲାଗୁଛି ଏତେ ବର୍ଷ ହେଲାନି ଆଉ ଥରେ ଓଡ଼ିଶାକୁ ଆସିବା ପାଇଁ ଓଡ଼ିଆ ଲାଙ୍ଗୁଏଜ୍ କନଫରେନ୍ସ ପାର୍ଟିସିପେଟ୍ କରିବା ପାଇଁ। ମୋର ଆଶା ଅଛି ଏ କନଫରେନ୍ସ ରେ ବହୁତ ଲୋକ ଓଡ଼ିଆ ଭାଷା ଉପରେ ନୂଆ କଥା ଜଣେଇବେ, ନୂଆ colleagues ମୁଁ ଭେଟି ପାରିବି. So I'm very grateful to the government of Orissa for having organized this wonderful conference. It will be a great occasion for me to explore possibilities for doing research on Odia language and literature.